ବରୁଣୀ ମଣ୍ଡି ସମସ୍ୟା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ମଣ୍ଡିରୁ ଉଠୁନି ଧାନ। ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ବିଜେପିର ଚକାଚମ। ଦୀର୍ଘ ମାସ ପରେ ବି ମଣ୍ଡିରୁ ଉଠୁନି ଧାନ। ଟୋକନ ଟାର୍ଗେଟ୍ର ଆଳ ଦେଖାଇ ମିଲର୍ସ ଧାନ କିଣୁନଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀ। କେତେବେଳେ କଟନୀ ଚଟନୀର ଶିକାର ତ ଆଉ କେତେବେଳେ ଟୋକନ ଲାପ୍ସର ଭୟ। ଏସବୁ ଭିତରେ ଚାଷୀଙ୍କ ଉପରେ ଅଦିନିଆ ବର୍ଷା ମଧ୍ୟ ଦାଉ ସାଧୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ବାରମ୍ବାର ବିକ୍ଷୋଭ ଆନ୍ଦୋଳନ ପରେ ବି ଚାଷୀର ଦାବି ଶୁଣୁନାହାନ୍ତି ସରକାର। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ପଶ୍ଚିମ ଓଡ଼ିଶାରେ ଦୁଇ ଘଣ୍ଟିଆ ଚକାଚମ ଆନ୍ଦୋଳନ କରାଯାଇଛି। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏ ପାଞ୍ଚଟି ସଂସଦୀୟ କ୍ଷେତ୍ରରେ ଚକାଚମ ଆନ୍ଦୋଳନ ସହିତ ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରିଛନ୍ତି। ସରକାର ଚାଷୀମାନଙ୍କ ପ୍ରତି ଦରଦ ନାହିଁ, ଚାଷୀମାନଙ୍କ ପ୍ରତି ତାଙ୍କର କୌଣସି ତାଙ୍କର ସମାଧାନ କରିବାର ଇଚ୍ଛା ଶକ୍ତି ନାହିଁ, ଅହଙ୍କାରରେ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ପଇସା ଦେଇକି ସବୁକିଛି ସମ୍ଭବ ହୋଇପାରୁଛି, ପଇସା ଦେଇକରି ଭୋଟ୍ କିଣାଯାଇପାରୁଛି, ତେଣୁ ଇଏ ଚାଷୀ ସମସ୍ୟା ସମାଧାନ ନକଲେ ବି ତାଙ୍କର କୌଣସି କିଛି ଅସୁବିଧା ହେବ ନାହିଁ, ଇଏ ପ୍ରକାର ମନୋଭାବ ଥିବା କାରଣରୁ ଆଜି ଚାଷୀମାନଙ୍କର ସମସ୍ୟାର ସମାଧାନ ହୋଇପାରୁନି। କାରଣ ଏତେ ଆମେ ଆନ୍ଦୋଳନ କଲା ପରେ ବିଧାନସଭାରେ ସରକାର ଘୋଷଣା କଲେ ଯେ ଯେଉଁ ଚାଷୀମାନଙ୍କର ଧାନ ଅଛି ସେ ଧାନକୁ କିଣାଯିବ, କିନ୍ତୁ ଆଜିକି 10 ଦିନ ହୋଇଗଲାଣି, ଯଦି ବିଧାନସଭା ଭିତରେ ଗୋଟେ ଘୋଷଣା କରିଛନ୍ତି ସରକାର ଆଉ ତାର ମଧ୍ୟ କାର୍ଯ୍ୟାନ୍ୱୟନ ହୋଇପାରୁନି, କୌଣସି ନିର୍ଦ୍ଦେଶ ଆସିନାହିଁ ଜିଲ୍ଲା ପ୍ରଶାସନ ପାଖକୁ। ଗତ ଡିସେମ୍ବର 22 ତାରିଖ ଦିନ ଓଡ଼ିଶା ସରକାର ଜିଲ୍ଲାକୁ ଟାର୍ଗେଟ୍ ଦେଲେ ନାହିଁ, ଜିଲ୍ଲା ଯେତେବେଳେ ଟାର୍ଗେଟ୍ ଅଭାବ ହେଲା ଆପଣ ମାର୍କେଟ୍ ଆଡ଼କୁ ଟାର୍ଗେଟ୍ ପହଞ୍ଚିଲା ନାହିଁ, ଟୋକନ୍ ମାନେ ଲେପ୍ସ କରିଗଲା, ଧାନ ରହିଗଲା। ଓଡ଼ିଶା ସରକାରର ଖାଉଟି ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଜେନୁନ୍ ଚାଷୀର ଆମେ ଧାନ କିଣିମୁ। ବିଧାନସଭାରେ ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ଯେତେବେଳେ ଉପସ୍ଥାପନ କଲେ, ମନ୍ତ୍ରୀ ବିବୃତ୍ତି ଦେଲେ, ତାର କାର୍ଯ୍ୟକାରୀ ଆଜି ଗ୍ରାସରୁଟ୍ରେ ନାହିଁ। ତ ଏଇ ଜାଗାରେ ସରକାର ଜାଣିଶୁଣି ଚାଷୀର ଧାନ ନାହିଁ କିଣିବାର ଲାଗି ତାର ବ୍ୟବସ୍ଥା କରୁଛନ୍। ଚାଷୀର ନାଁରେ କୃଷି କର୍ମଣ ପୁରସ୍କାର ପାଉଛନ୍, ନ ତାଙ୍କର ନୀତିରେ କୃଷି ମାରଣ ଚାଲିଛି। ଦୀର୍ଘ 3 ମାସ ଧରି ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ଲାଗି ରହିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଦୂର ହୋଇପାରୁନାହିଁ। ମଣ୍ଡି ସମସ୍ୟା ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ପରେ ଚଳିତ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ 10 ଦିନ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ଯୋଗାଣ ବିଭାଗକୁ ଧାନ କିଣିବାକୁ ନିର୍ଦ୍ଦେଶ ଆସିନାହିଁ, ଫଳରେ ଚାଷୀମାନେ ଏବେ ବାଧ୍ୟ ହୋଇ ଅମଳ ଧାନକୁ ଅଳ୍ପ ମୂଲ୍ୟରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏନେଇ ବିଜେପି ପକ୍ଷରୁ ସିଏସ୍ ଅଫିସ, ଜିଲ୍ଲାପାଳ ଅଫିସ, ଆର୍ଡିସି ଅଫିସ ଘେରାଉ କରାଯାଇଥିଲା। ତେବେ କେବଳ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଚାଷୀ ସମସ୍ୟା ଦୂର ହେଉନାହିଁ, ଯାହା ସରକାରଙ୍କ ଚାଷୀ ମାରଣା ନୀତିକୁ ପଦାରେ ପକାଇଛି। ଏ ଓଡ଼ିଶା ପ୍ରଦେଶ ହେଉଛି ଗୋଟେ ଚାଷୀର ପ୍ରଦେଶ, ଏ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦରଦ ନାହିଁ। ସେହି ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ଜାତୀୟ ରାଜପଥ ସମ୍ବଲପୁର କଟକ ଜାତୀୟ ରାଜପଥକୁ ଅବରୋଧ କରିଥିଲା। ଏଇ ଆମେ ଅନୁରୋଧ କରୁଛୁ ଏବଂ ଦାବି କରୁଛୁ, ତା ସଙ୍ଗେ ସଙ୍ଗେ ବି ଆହ୍ୱାନ ଦେଉଛୁ ଯେ ଚାଷୀମାନଙ୍କର ଯଦି ଧାନ ବିକ୍ରି ନ ହେବ ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବ, ଯେଉଁ ଟୋକନ ଲେପ୍ସ ହେଇଛି ତାର ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ବି ଆହୁରି ଭୟଙ୍କର ହେବ। ଗୋଟେ ଜାବି ରହୁଛି ମଣ୍ଡିରୁ ଧାନ ଉଠେଇବା, ଚାଷୀ ଚାଷ କରୁଛି ତା ଧାନରୁ ମଣ୍ଡିରୁ ଧାନ ଉଠେଇବା ଅସୁବିଧା କେଉଁଠି ରହିଲା? ଟୋକନ ଯେଉଁଟା ଲେପ୍ସ କଲା ସରକାରୀ ବ୍ୟବସ୍ଥା ଯେଉଁ ଟୋକନ ଲେପ୍ସ କଲା, କିନ୍ତୁ ଚାଷୀ ସେଥିପାଇଁ ହନ୍ତସନ୍ତ ହେଉଛି, ଧାନ ବିକ୍ରି କରିପାରୁନି। ଆମେ କହୁଛୁ ଲେପ୍ସ ଟୋକନକୁ ପୁଣି କାର୍ଯ୍ୟକ୍ଷମ କରାଯାଉ ଏବଂ ଟୋକନ ଦେଇକରି ଚାଷୀଙ୍କର ଧାନ କିଣାଯାଉ। ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ହେଲାଣି ଚାଷ ବୋଝ ଉପରେ ନଳିତା ବିଡ଼ା। ବର୍ତ୍ତମାନ ଯେଉଁ ଧାନ ବିକ୍ରିର ସମସ୍ୟା ଚାଲି ରହିଥିବା ବେଳେ ଆନ୍ଦୋଳନରତ ବିଜେପି ଆନ୍ଦୋଳନରତ ଚାଷୀମାନେ ଆନ୍ଦୋଳନରତ ଥିବା ସମୟରେ ଖରିଫ ଋତୁର ଚାଷୀ ଚାଷରେ ମଧ୍ୟ ଏବେ ରେଜିଷ୍ଟ୍ରେସନରେ ବହୁତ ଗଣ୍ଡଗୋଳ ଦେଖିବାକୁ ମିଳିଲାଣି। ଯେଉଁଭଳି ବ୍ୟବସ୍ଥା ସରକାର କରିଛନ୍ତି ସେଥିରେ ବହୁତ ରାଶି ଚାଷୀ ସେଥିରେ ରେଜିଷ୍ଟ୍ରେସନରୁ ବାଦ ପଡ଼ିବେ ଏବଂ ଧାନ ବିକ୍ରି କରିପାରିବେ ନାହିଁ, ତେଣୁ ଏହି ସମସ୍ୟା ଆଗାମୀ ଦିନ ଆହୁରି ଜଟିଳ ହେବାକୁ ଯାଉଛି। ତେଣୁ ସରକାରଙ୍କର କ'ଣ ସେଥିରେ ମନ୍ଦ ଉଦ୍ଦେଶ୍ୟ ଆମେ ବୁଝିପାରୁନାହିଁ। ଏ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କାର ଯେଉଁ ଦୁର୍ନୀତି ଚାଲିଛି ଧାନ ବିକ୍ରି ନାଁରେ, ସେଥିପାଇଁ ସରକାର କେବଳ କେବଳ ଚାଷୀଙ୍କ ମାରଣା ନୀତି କରୁଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ପରେ ବି ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ବିଜେପି ପକ୍ଷରୁ ଦୀର୍ଘ 3 ମାସ ହେବ ଆନ୍ଦୋଳନ ଜାରି ରହିଛି। ଆଗକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ଦୂରୀଭୂତ ହୋଇନାହିଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ନେତା କହିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।